ଜୟ ଜଗନ୍ନାଥ ସାଙ୍ଗମାନେ। 2026 ବର୍ଷର ବାଇକ୍ ଚାଳକଙ୍କ ପାଇଁ ନୂଆ ନିୟମ ଲାଗୁ ହେଇଛି। ଚାଲନ୍ତୁ, ସେ ନିୟମ ଆଉ ଜୋରିମାନା ବିଷୟରେ ଆମେ ଜାଣିନେବା। ମୁଖ୍ୟ ନିୟମ 2026: 5ଟି ଚାଲାଣ କାଟିବା ପରେ ଲାଇସେନ୍ସ ଆପଣଙ୍କର ବାତିଲ ହେଇଯିବ। ଜାନୁଆରୀ 1, 2026ରୁ କାର୍ଯ୍ୟକାରୀ ଆରମ୍ଭ ହେଇସାରିଛି। ଏକ ବର୍ଷରେ ଯଦି 5ଟି ଆପଣ ନିୟମ ଉଲ୍ଲଂଘନ କରୁଛନ୍ତି ଏବଂ 5ଟି ଚାଲାଣ ଲାଗିଯାଉଛି, ତେଣୁ ଡିଏଲ୍ଟିକୁ ସସ୍ପେଣ୍ଡ କରିଦିଆଯିବ। ପୁନର୍ବାର ତ ନିୟମ ଆସୁଛି, ଗ୍ରୀନ୍ ଷ୍ଟିକର ଯେମିତି ପଲ୍ୟୁସନ୍, ଇନ୍ସୁରାନ୍ସ ଆଉ ଆର୍ ସି କାର୍ଡ଼ ଠିକ୍ ଯଦି ରହିଲା, ତାହେଲେ ଆପଣଙ୍କର ଯେଉଁ ଡିଏଲ୍ ସସ୍ପେଣ୍ଡ ହେଲା ପରେ ପୁନର୍ବାର ତାକୁ ଆକ୍ଟିଭ୍ କରାଇ ଦିଆଯିବ। ଏଟା ଦେଖିଲେ। ତାପରେ ପୁଣି ନିୟମ, ଫାସ୍ଟାଗ୍ ଆଉ ପଲ୍ୟୁସନ୍ କାର୍ଡ଼। ଫେବୃଆରୀ 1, 2026ରୁ କ'ଣ ହେଇଛି ନା, ଇନ୍ସୁରାନ୍ସ ଯଦି ନଥିବ ଏବଂ ପଲ୍ୟୁସନ୍ କାର୍ଡ଼ ନଥିବ, ଫାସ୍ଟାଗ୍ର ରିଚାର୍ଜକୁ ବନ୍ଦ କରିଦିଆଯିବ। ଇଏ ଗୋଟେ ନିୟମ ଲାଗୁ ହେଇଛି। ତାପରେ ଆମେ ଦେଖିଦେବା ଫାଇନ୍ ଆଉ ଜରିମାନା ବିଷୟରେ। ଯଦି ଆପଣ ହେଲମେଟ୍ ନ ପିନ୍ଧି ଗାଡ଼ି ଚଲାଉଛନ୍ତି, ଫାଷ୍ଟ ଚାନ୍ସରେ ଆପଣଙ୍କୁ 1000 ଟଙ୍କା ଜରିମାନା ଲାଗିବ। ସେକେଣ୍ଡ ଥର ପୁନର୍ବାର ଯଦି ନ ମାନୁଛନ୍ତି, ପୁନର୍ବାର 1000 ଟଙ୍କା ଫାଇନ୍ ଲାଗିବ। ପୁଣି ସିଟ୍ ବେଲ୍ଟ ଯଦି ଆପଣ ନ ପିନ୍ଧୁଛନ୍ତି, ଯଦି ଫୋର୍ ହ୍ୱିଲର୍, ଏଇଟା ଫୋର୍ ହ୍ୱିଲର୍ କଥା ଆଇଲା, ତେଣୁ 1000 ଟଙ୍କା ବି ଜରିମାନା ଲାଗିବ। ପୁଣି ସେକେଣ୍ଡ ଥର ବି 1000 ଟଙ୍କା ଜରିମାନା ଲାଗିବ। ଯଦି ମଦ୍ୟପାନ କରିକି ଗାଡ଼ି ଚଲାଉଛନ୍ତି, କୌଣସି ମତେ ଧରା ପଡ଼ିଗଲେ ଫାଷ୍ଟ ପାଇଁ 10,000 ଲାଗିବ, ସେକେଣ୍ଡ ଥର 15,000, ଜେଲ୍ ବି ହେଇଯାଇପାରେ। ପୁଣି ବିନା ଲାଇସେନ୍ସରେ ଯଦି ଗାଡ଼ି ଚଲାଉଛନ୍ତି, 5000 ଟଙ୍କା ଫାଷ୍ଟ ଚାନ୍ସରେ ଆପଣଙ୍କର ଜରିମାନା ଲାଗିବ, ସେକେଣ୍ଡ ଚାନ୍ସରେ ବି 5000 ଟଙ୍କା ଜରିମାନା ଲାଗିବ। ଯଦି 18 ବର୍ଷ ହେଇନାହିଁ, କୌଣସି ନାବାଳକ ନାବାଳିକାକୁ ଆପଣଙ୍କର ବାଇକ୍ ଦେଇ ଦେଇଛନ୍ତି ଚଲେଇବା ପାଇଁ, ଫାଷ୍ଟ ଚାନ୍ସରେ 25,000 ଟଙ୍କା ଜରିମାନା ଲାଗିବ। ସେକେଣ୍ଡ ଚାନ୍ସରେ କିଛି ଶୁଣିବେ ନାହିଁ, ଡାଇରେକ୍ଟ ଆପଣଙ୍କ ଗାର୍ଡ଼ିଆନ୍ ବା ଅଭିଭାବକଙ୍କୁ ଜେଲ୍ ପଠାଇବେ। ଯଦି ଗାଡ଼ି ଚଲେଇଲା ସମୟରେ ମୋବାଇଲ ୟୁଜ୍ କରୁଛନ୍ତି, ଯଦି ଧରା ପଡ଼ିଗଲେ 5000 ଟଙ୍କା ଚାଲାଣ ଜରିମାନା ଲାଗିବ। ସେକେଣ୍ଡ ଥର ପାଇଁ ଯଦି ଧରା ପଡ଼ିଲେ, ସେମିତି 10,000 ଟଙ୍କା ଚାଲାଣ ଲାଗିବ। ପୁଣି ରେଡ଼୍ ଲାଇଟ୍ ଯଦି ଜମ୍ପ କରୁଛନ୍ତି, ତାହେଲେ ତୁମର ଫାଷ୍ଟ ଚାନ୍ସ ପାଇଁ 5000 ଟଙ୍କା ଜରିମାନା ଲାଗିବ, ସେକେଣ୍ଡ ଚାନ୍ସ ପାଇଁ 10,000 ଟଙ୍କା ଜରିମାନା ଲାଗିବ। ଲିମିଟ୍ ଓଭର ସ୍ପିଡ଼ରୁ ପାରେଇ ଯାଉଥିଲେ କାର୍ କିମ୍ବା ବାଇକ୍, 2000 ଟଙ୍କା ଫାଷ୍ଟ ଚାନ୍ସରେ, ସେକେଣ୍ଡ ଚାନ୍ସରେ 2000 ଟଙ୍କା ଜରିମାନା। ଭାରୀ ଯାନ, ଆଇରନ୍ ଟ୍ରକ୍ ଯେମିତି ମାଲ ବୁହା ଗାଡ଼ି, ଏମାନେ ଯଦି ଓଭର ସ୍ପିଡ଼ ପାରେଇଲେ, 4000 ଟଙ୍କା ଫାଷ୍ଟ ଚାନ୍ସରେ, ସେକେଣ୍ଡ ଚାନ୍ସରେ ବି 4000 ଟଙ୍କା ଜରିମାନା ଲାଗିବ। ତାପରେ ଆଇଲା, ଆମ୍ବୁଲାନ୍ସକୁ ଯଦି ରାସ୍ତା ନ ଦେଉଛନ୍ତି, ଜରିମାନା ଫାଷ୍ଟ ଚାନ୍ସରେ 10,000 ଟଙ୍କା, ସେକେଣ୍ଡ ଥର ଯଦି ପୁନର୍ବାର ନ ମାନିକି ଧରା ପଡ଼ିଲେ, ପୁଣି ବି ସେ 10,000 ଟଙ୍କା ଜରିମାନା ଲାଗିବ। ତାପରେ ଯଦି ଇନ୍ସୁରାନ୍ସ ନାହିଁ ଆପଣଙ୍କ ପାଖରେ, ତାହେଲେ ଫାଷ୍ଟ ଥର ଧରା ପଡ଼ିଲେ 2000 ଟଙ୍କା, ସେକେଣ୍ଡ ଥର ଧରା ପଡ଼ିଲେ 4000 ଟଙ୍କା ଜରିମାନା ଲାଗିବ। ଯଦି ପଲ୍ୟୁସନ୍ ନାହିଁ କାର୍ଡ଼, ଫାଷ୍ଟ ଥରକରେ ଧରା ପଡ଼ିଲେ 10,000 ଟଙ୍କା ଜରିମାନା, ସେକେଣ୍ଡ ଥର ଧରା ପଡ଼ିଲେ ପୁଣି 10,000 ଟଙ୍କା ଜରିମାନା। ଧନ୍ୟବାଦ, ଏଇ ଭିଡ଼ିଓଟିକୁ ଦେଖିଥିବାରୁ ଆପଣଙ୍କୁ ବହୁତ ଧନ୍ୟବାଦ। ବାସ୍, ଏମିତି ଗୋଟିଏ ଗୋଟିଏ ଭଲ ପାଇବା ଦେଇ ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ଆଗାମୀ ଇନଫର୍ମ ଅପଡ଼େଟ୍ ନେଇ ଆସିବି। ଜୟ ଜଗନ୍ନାଥ।